ମରନ୍ ଯେନ୍ତା ପାଲଟିଛେ ରାସ୍ତା, ସୁବିଧା ନେଇ ଲୋକଙ୍କର ଜାନାନା କରବା ଲାଗି ରାସ୍ତା ବନା ହେଲା। ହେଲେ ସୁବିଧା କାଣା ପାଇବେ? ଏତେ ଅସୁବିଧା ଯେ ଘଣ୍ଟା ଘଣ୍ଟା ଅଟକି ରହୁଛନ୍। ଆର୍ ଇ ସବୁର ଅସୁବିଧା ଲାଗି ପୂର୍ତ୍ତ ବିଭାଗର ଦୁର୍ବଳିଆ କାମ ଆର୍ ଏନ୍ଏସିର ଭୁଲକେ ଦୋଷ ଦେଇଛନ୍ ଲୋକମାନେ। ଦେଖୁନ୍ ରିପୋର୍ଟ। ମରନ୍ ଯେନ୍ତା ପାଲଟିଛେ ରାସ୍ତା, ସୋନପୁର ତର୍ଭା ଏନ୍ଏସି ବାଇପାସ୍ ରାସ୍ତାର ଅବସ୍ଥା ବେହାଲ। କାଦୋ ପଚପଚ ଲାଗି ଘଣ୍ଟା ଘଣ୍ଟା ଫସି ରହୁଛେ ଗାଡ଼ି। ଟ୍ରାଫିକ୍ ସମସ୍ୟାର ସମାଧାନ ଲାଗି ବନା ହେଇଥିଲା ରାସ୍ତା, ହେଲେ ସମାଧାନ ବଦଳେ ଲୋକଙ୍କୁ ଦେଉଛେ ଦୁଃଖ। ଘାଇ ନଜର ପକାଉନି ଦୂର ସୁପ୍ରେ, ଏକରେ ତ ଛୁଟିଆ ରାସ୍ତା, ସେନ ଫେର ଯାଉଛେ ମାଲବାହୀ ଟ୍ରକ। ଦେଖନ୍ତୁ କେନ୍ତା କାଦ ଭିତରେ ଫସି ରହିବା ଲାଗି ଗାଡ଼ି ବାହାରକେ ବାହାରି ନି ପାରବାର। ଇଆଡ଼େ ଯେ ଜେସିବି ଭିଲ୍ ସହାୟତା ଲାଗି ପହଞ୍ଚି ସାରିଲାନ, ଆର୍ ଇସବୁ ଭିତରେ ହଇରାଣ ହେଉଛନ୍ ସାଧାରଣ ଲୋକ। ସହର ଭିତରେ ଟ୍ରାଫିକ୍ ସମସ୍ୟା ଦେଖି ପୂର୍ତ୍ତ ବିଭାଗ ତରଫ ସୁବର୍ଣ୍ଣପୁର ଜିଲ୍ଲା ତର୍ଭାନେ ବାଇପାସ୍ ରାସ୍ତା ବନା ହେଇଥିଲା, ହେଲେ ସମାଧାନ ବଦଳେ ଲୋକଙ୍କୁ ଦୁଃଖ ଦେଉଥିବାର ଅଭିଯୋଗ ହେଉଛି। ପୂର୍ତ୍ତ ବିଭାଗର ଦୁର୍ବଳିଆ କାମ ଆର୍ ଏନ୍ଏସିର ଭୁଲ ଲାଗି ରାସ୍ତା ଉପରେ ବଡ଼ ବଡ଼ ଖାଲ ହେଉଥିବାର କହିଛନ୍ ଲୋକମାନେ। ତର୍ଭା ପେଟ୍ରୋଲ ପମ୍ପରୁ ବାଇପାସ୍ ରାସ୍ତାଟା ଏଇଟା ଆମର ଯାଇଛେ, ପାଣିମୁରା ଯାଇଛେ, ଇଆଡ଼ୁ ବହୁତ ଗାଁ ଏପାଡ଼ୁ ଡିପେଣ୍ଡ କରୁଛନ୍। ଆଉ ଏ ରାସ୍ତାର ଗୋଟେ ଜାଗାରେ ଡ୍ରେନ୍ ପ୍ରୋବ୍ଲେମ୍ ଥିଲା ଯେ ସେଇ ଜାଗାକେ ମାଟି ତଳ ଆମର ସ୍ୱେରେଜ ସିଷ୍ଟମର ଗୋଟେ ଜଳ ନିଷ୍କାସନ କରବାର୍ ଲାଗି ଗୋଟେ ଡ୍ରେନ୍ ବନା ହେଲା। ଡ୍ରେନ୍ ଯେନ୍ଟା ବନା ହେଲା ତର୍ଭା ଏନ୍ଏସି ଯେନ୍ଟା ଡ୍ରେନ୍ ବନାହେଲା, ସେଇଟା ସେ ଡ୍ରେନ୍ ବନେଇ ସାରିଲା ପରେ ଆଉ ସେ ରାସ୍ତାର କୌଣସି ପ୍ରକାର ତାର ଯେନ୍ତା ହିସାବରେ ପାଟବାର କଥା ସେ ପଟାପୁଟି ନାଇଁ କରି ଆଉ କଂକ୍ରିଟ୍ ବି ନାଇଁ କରି, କିମ୍ବା ତାର ଉପରେ ଫେର୍ ନେକ୍ସଟ ରୋଡ୍ ରାସ୍ତା ହେବାର କଥା ସେଟା ନାଇଁ ହେଇ। ବାଇପାସ୍ ବହୁତ ଖରାପ ହେଇଛି ଆଜ୍ଞା, ତ ସାତ ଆଠ ଦିନ ହେଲାନ ଗାଡ଼ିମାନେ ସବୁ ଫସିକି ପଡ଼ିଗଲାନ, ମାଇଝିମାନେ ବି ହେଇଟି ପଡ଼ିଲାନ, ସବୁ କେତେ କେତେ ହେଇଗଲାନ, ଏ ରୋଡ଼ଟା କିଏ ଦେଖବାର ନେନ। ଆରୁ କାମ ତ ସେ ତ ମଝିରେ ହେଇଥିଲା, ତାପରେ ଏଇ ଗାଡ଼ିମାନେ ଗଲା ଦିନ ତ ବେଶୀ ଭାସି ବସିଲାନ ସବୁନେ, ପୁରା ଚେୟାରମ୍ୟାନ୍ ଯିଏ ଅଛେ ଆମର ଚେୟାରମ୍ୟାନ୍ର ଘର ମୁହେଁ ଭାସିଲାନ, ସେଟା ଚେୟାରମ୍ୟାନ୍ ଦେଖବାର ନେ ସେଟା। ଏଇ ରାସ୍ତା ଉପରେ ତର୍ଭା ବ୍ଲକର ତିନିଟା ପଞ୍ଚାୟତର ଲୋକେ ନିର୍ଭର କରବାର ବେଳେ ପାନିମରାନେ ଥିବା ଇଥାନଲ ଫ୍ୟାକ୍ଟ୍ରିକେ ଫିଦିନ ଶହ ଶହ ବଡ଼ ଗାଡ଼ି ଆଉଛେ। ହେଲେ ରାସ୍ତା ସମସ୍ୟା ଲାଗି ବାହାରୁ ଆଉଥିବାର ଗାଡ଼ି ସବୁ ଅଟକି ରହୁଥିବାର ଅଭିଯୋଗ ହେଇଛି। ସିଆଡ଼େ ବାବଦେ ପଚରାବାନୁ ପୂର୍ତ୍ତ ବିଭାଗକେ ରାସ୍ତା ହସ୍ତାନ୍ତର କରାଯାଇଛି। ଲୋକଙ୍କର ସୁବିଧା ଲାଗି ଆମେ ବ୍ୟବସ୍ଥା କର୍ମୁ କହିଛନ୍ ତର୍ଭା ଏନ୍ଏସିର ନିର୍ବାହୀ ଅଧିକାରୀ। ରାସ୍ତା ବହୁତ ଖରାପ ହେ, ବହୁତ ଦିକ୍କତ ପରେଶାନୀ ହେଲା, କଲ୍ସେ ହମ ଲୋକ ଇଆଁ ଫସେ ହୁଏ, ଲୋଡ୍ କରକେ ଆଏ ହେଁ, କଲ୍ସେ ହମ ଲୋକ ରାସ୍ତାକେ ପ୍ରୋବ୍ଲେମ୍ ସେ, କଲ୍ସେ ଭୁକେ ପିଆସେ ମର ରହେ ଇଆଁ, କୋଇ ରୋଡ଼କେ ଇଆଁ ପେ ସୁରକ୍ଷା ନାଇଁ, ବହୁତ ପରେଶାନୀ ଦିଖତା ହେ ହମ ଲୋକ। ସେ ଏନ୍ଏସି ଦେଖୁନାହାନ୍ତି କି କି ଆମର ସେ ଇଏ ବି ଦେଖୁନାହାନ୍ତି, ସେ ନିରଞ୍ଜନ ପୂଜାରୀ ଯେନ୍ ଥିଲା ଟାଇମ୍ରେ ରାସ୍ତା ବନେଇଛନ୍ତି, ଆଉ ପାଣି ଯିବା ପାଇଁ ଗୋଟେ ରାସ୍ତା ବନେଇଛନ୍ତି ଯେ ସେଟା ହିଁ ଭାସିକରି ଏଇଟା ପଡ଼ୁଛି। ଆଉ ସେ ଆମ ଘର ପାଖରେ ଗୋଟେ ଗାତଟେ ଅଛି ଯେ ମୁଡ଼େ ଗାତ ଅଛି, ସେଠି ଗାଡ଼ି ଡେଉ ପଡ଼ିବ ନାହିଁ, ସେଇଟା ତ ରାସ୍ତାଟା ପିଡବ୍ଲ୍ୟୁଡ଼ିକୁ ହ୍ୟାଣ୍ଡ ଓଭର ହେଇଛି ଅଲରେଡ଼ି। ତଥାପି ଲୋକମାନଙ୍କର ଯାତାୟାତ ସୁବିଧା ପାଇଁ ଯାହା ବି ହେଇଛି, ବର୍ଷା ଯେଉଁ ଖାଲ ଢିପ ହେଇଛି, ମୁଁ କାଲି ରାତିରେ ସନ୍ଧ୍ୟାବେଳକୁ ପଠାଇଥିଲି ଆମର ଜେଇଙ୍କୁ, ସେ ଦେଖିକି ଆସିଛନ୍ତି, ତାକୁ ଆମେ ଡଷ୍ଟ ଆଣିକି ପକାଇକି ଲେବଲ୍ କରିଦେବୁ, ବର୍ଷା ଛାଡ଼ିଲା ପରେ ଯେଉଁ ଜାଗା ଖୋଳା ହେଇଛି ତା ଉପରେ ଆମେ କଂକ୍ରିଟ୍ କରିଦେବୁ ଲୋକମାନଙ୍କ ଯାତାୟାତ ସୁବିଧା ପାଇଁ। ସ୍ଥାନୀୟ ବିଧାୟକ ନିରଞ୍ଜନ ପୂଜାରୀ ମୋଟା ଅଙ୍କର ପିସି ନେଇ ଠିକାଦାରଙ୍କୁ ପୋଷୁଥିବାର ଅଭିଯୋଗ କରିଛନ୍ ଲୋକମାନେ। ଜଲ୍ଦି ଇଟାର ସମାଧାନ କରି ଦୁର୍ବଳିଆ କାମର ତଦନ୍ତ କରିବାକେ ଦାବି ହେଉଛେ। ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।